ଆଜି ସକାଳୁ ଉଠି ବାଲକୋନିରେ ଦେଖିଲା ବେଳକୁ ଘରକୁ ଗୋଟେ ସୁନ୍ଦର ମେହମାନ ଆସିଛନ୍ତି। ଆକ୍ଚୁଆଲି ଏଠି ଗୋଟେ ଚଢ଼େଇଟେ ବସା ଦେଇଛି, ତ ତା ଛୁଆଟି ଖସି ପଡ଼ିଲା, ତ ତାକୁ ମା ନେଇକି ଆଣିକି ବାଲକୋନିରେ ରଖିଦେଇଥିଲେ। ତାପରେ ତାକୁ ଛାଡ଼ିଦେଇ ମୁଁ ଏଠି ଗାଧୋଇ ପାଧୋଇ ପଳେଇ ଆସିଲି ରେଡ଼ି ହେବା ପାଇଁ। ରେଡ଼ି ହେଇସାରି ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ତ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଇ ଏଠି ମୁଁ ରାତିରେ ବିରିକୁ ବତୁରେଇ ରଖିଥିଲି। ମୁଁ ଭାବିଲି ଆଜି ସଣ୍ଡେ ଅଛି, ଟିକେ ବିରି ବଡ଼ା କରିଦେବା ବୋଲି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ସେଥିରେ ପିଆଜ, ଜିରା ଆଉ ଲୁଣ ମିଶାଇ ତାକୁ ଗୋଳେଇ ଦେଲି। ଲଙ୍କା ପକେଇଲିନି, ଯେହେତୁ ଝିଅ ଖାଇବ ବୋଲି ସେ ଲଙ୍କା ପକେଇଲିନି। ସିମ୍ପଲି ଏମିତି ଛାଣିଦେଲି। ଜଲ୍ଦିରେ ଛାଣିଦେଇ ଏଠି ଝିଅକୁ ପୋଲିଓ ଦେବା ପାଇଁ ବି ଯିବାର ଥିଲା, ତାକୁ ତାକୁ ଦେଇ ଆସି ଆସି ତରକାରୀ କରିଦେଲି। ତାପରେ ବାଢ଼ିଦେଲି ତାଙ୍କୁ ଖାଇବାକୁ ଦେବା ପାଇଁ। ସେ ସେଠି ଖାଇସାରି ହଜବେଣ୍ଡ ଯାଇଥିଲେ ମାଛ ଆଣିବା ପାଇଁ। ମୋତେ କହିଲେ, ମାଛ ଗୋଳେଇକି ରଖିଦିଅ, ଆଜି ମୁଁ ତରକାରୀ କରିବି। ତ ମୁଁ ଏଠି ମାଛଟା ଭାଜି ଦେଇଥିଲି, ତାପରେ ସେ ତରକାରୀ କରିଦେଲେ। ଖାଇ ପିଇକି ଶୋଇକି ଦେଖିଲୁ ଆଜି ଯେଉଁ ବର୍ଷା ପାଗ କରିଥିଲା, ଫାଇନାଲି ଏତେ ଦିନ ପରେ ପୁନେରେ ଗୋଟେ ବର୍ଷା ହେଲା। ତ ଏ ପାଗକୁ ହଜବେଣ୍ଡ କହିଲେ, ଠିକ୍ ଅଛି, ରାତିରେ ରାନ୍ଧିବନି, ମୁଁ ଚାଇନିଜ୍ ମଗେଇଦେବି। ବାସ୍, କିଛି ଏମିତି ଥିଲା ଆଜି ମୋ ଦିନଟି। Bye bye.